ଆଜି ଭାଇ ଭାଉଜ ଆଉ ଗୁଲୁ ଗୁଲୁ ଘରକୁ ଆସିବେ, ସେଥିପାଇଁ ଜେଜେ ଆଉ ଜେଜେମାଙ୍କର ଖୁସି କହିଲେ ନ ସରେ। ଆଜି ପୁରା ଖୁସିରେ ଗୋଡ଼ ତଳେ ଲାଗୁନି। ସେଥିପାଇଁ ବାପା ସକାଳୁ ସକାଳୁ ଦେଖନ୍ତୁ ଯାଇକି କେତେ ଫ୍ରେଶ୍ ଆଉ ପୁରା କଢ଼ କଢ଼ ମସରୁମ୍ ଆଣିକି ଆସିଛନ୍ତି। ତ ମୁଁ ଆଉ ସମ୍ଭାଳି ପାରିଲିନି ତାକୁ ଦେଖିକି, ପ୍ରଥମେ ଅଳ୍ପ ଟିକେ ଭାଜି ଦେଇକି ପୁରା ପଖାଳ କଂସାଟେ ପୁରା ବାଡ଼େଇ ଦେଇଥିଲି। ତାପରେ ମା ଆଉ ମୁଁ ଦୁଇ ଜଣ ଯାକ ମିଶିକି ରୋଷେଇ କାର୍ଯ୍ୟକ୍ରମ କରିଥିଲୁ। ତ ଆମର ରୋଷେଇ ସରିଲା ବେଳକୁ ଆସିକି ପହଞ୍ଚି ଯାଇଥିଲେ ଘରେ ଗୁଲୁ ଗୁଲୁ। ଦେଖନ୍ତୁ ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ କେମିତି ଜିଦ୍ଦି କରିକି ନଙ୍ଗୁ ହେଇକି ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲୁଛି। ତା ପଛରେ ଗୋଡ଼େଇ ଗୋଡ଼େଇ ଜେଜେ ଆଉ ଜେଜେମାଙ୍କର ପୁରା ନାକେ ଦମ୍ କେମିତି ଦାଣ୍ଡି ମାରୁଛି ଦାଣ୍ଡ ସାରା ଦେଖନ୍ତୁ। ତାପରେ ଆସିଗଲା ଇଏ ମୋ ରୁମ୍କୁ। ମୋ ରୁମ୍ରେ ଆସିକି ଏଠି କବୋର୍ଡ଼ରେ ଯାହା ସବୁ ଫୁଲ ଫୁଲ କ'ଣ ସବୁ ଫୋପଡ଼ା ଫୋପଡ଼ି କରିକି ପୁରା ଏକଦମ ଅବସ୍ଥା ଖରାପ। ଆଉ ତାପରେ ମା ଆଉ ମୁଁ ଯାଇଥିଲୁ ବାଡ଼ିକୁ, ଯାଇଥିଲୁ କଦଳୀ ଗଛରେ ଭାଙ୍ଗିକି ପଡ଼ିଥିଲା ତ ମଞ୍ଜା ଭାବିଲୁ ଆଣିବୁ। ତ ଆମେ ଦୁଇ ଜଣ ମିଶିକି ଗୋଟେ ମଞ୍ଜା ପିସ୍ଟେ ବାହାର କଲୁ। ହେଲେ ଗୁଲୁ ଗୁଲୁ ଭାବୁଛି ଏଇଟା ହେଲା ଗୋଟେ ଖଣ୍ଡା, ଆଉ ଜେଜେମାର ତାର ଖଣ୍ଡା ଯୁଦ୍ଧ ବି ଷ୍ଟାର୍ଟ ହେଇଗଲା। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଜଣେଇବେ।